ମୋର ଗୋଟେ ମାସର ସ୍ୟାଲେରିରେ ମୁଁ କେବଳ ଫୋନ୍ଟା କିଣିଥିଲି ଆଉ ସେଇଟା ପାଇଗଲି, କିନ୍ତୁ ମୋର ପଇସା ବଞ୍ଚିଗଲା ବୋଲି ମୁଁ କିନ୍ତୁ ବହୁତ ଖୁସି ଲାଗୁଛି ମୋତେ। ଏ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଲିପୁ ଦଳେଇ। ଗତ ପାଞ୍ଚ ମାସ ତଳେ ତୁଳସୀପୁର ଅଞ୍ଚଳରୁ ତାଙ୍କ ଫୋନ୍ ଘରୁ ଚୋରି ହୋଇଯାଇଥିଲା। ଏନେଇ ସେ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ। ଏହି ଫୋନ୍ରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଥିଲା। ତାଙ୍କର ଗୋଟିଏ ମାସର ଦରମା ଯେତିକି, ଏହି ଫୋନ୍ର ଦାମ୍ ମଧ୍ୟ ସେତିକି, ଯାହାକୁ ପାଇ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ସେହିପରି ଏ ହେଉଛନ୍ତି ଦେଉଳ ସାହି ଅଞ୍ଚଳର ଡଲି ପଡ଼ିହାରୀ। ଗତ ଅଗଷ୍ଟ ମାସରେ ତାଙ୍କ ଘରୁ ସ୍ୱାମୀଙ୍କ ଫୋନ୍ କେହି ଚୋରି କରି ନେଇଯାଇଥିଲେ। ବିଡ଼ାନାସୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଫୋନ୍ ଜବତ କରି ଏବେ ଫେରାଇଛି। ଫୋନ୍ରେ ବହୁତ କିଛି ଆମେ ସିକ୍ରେଟ୍ ଜିନିଷ ଆଉ ଅନ୍ୟ କୌଣସି ଫାଇଲ୍ ରଖୁଛୁ, ସେଇଟା ଚୋରି ହେଇଗଲା କ'ଣ ଆମକୁ ବହୁତ ବି ଖରାପ ଲାଗୁଛି। ତେଣୁ କ'ଣ କରିବା, ସେ ଅବିକା ସେ ଜିନିଷ ଅଛି କି ନଅଛି ମୁଁ ଜାଣିନି। କାରଣ ଫୋନ୍ଟା ପାଇଲି ସେଇଟା ହେଉଛି ମୋ ପାଇଁ ବଡ଼ କଥା, କାରଣ ମୋର ଗୋଟେ ମାସର ସ୍ୟାଲେରିରେ ମୁଁ କେବଳ ଫୋନ୍ଟା କିଣିଥିଲି ଆଉ ସେଇଟା ପାଇଗଲି, କିନ୍ତୁ ମୋର ପଇସା ବଞ୍ଚିଗଲା ବୋଲି ମୁଁ କିନ୍ତୁ ବହୁତ ଖୁସି ଲାଗୁଛି ମୋତେ। ଅଗଷ୍ଟ 14ରେ ଆସି ବିଡ଼ାନାସୀ ଥାନାରେ ଆସି ଏଫ୍ଆଇଆର୍ ଦେଇଥିଲେ। ସାର୍ ବି କହିଥିଲେ ପାଇଲେ ନିଶ୍ଚିତ ଆପଣଙ୍କୁ ଡକେଇବୁ, ବହୁତ ତା ଭିତରେ ଇନଫର୍ମେସନ୍ ଆମ ବାବୁଙ୍କର ଥିଲା ଆଉ ସେଥିପାଇଁ କି ଆମେ ପାଇଲୁ ବହୁତ ଖୁସି। କଟକ କମିଶନରେଟ୍ ପୋଲିସର ଜୋନ୍ 3 ଓ ଜୋନ୍ 4 ଅଧୀନରେ ଥିବା ବିଭିନ୍ନ ଥାନାରୁ ଚୋରି, ଛିନ୍ତାଇ ଓ ହଜିଯାଇଥିବା ପାଖାପାଖି 20 ମୋବାଇଲ୍ ଫୋନ୍ ଜବତ କରି ତା'ର ପ୍ରକୃତ ମାଲିକଙ୍କୁ ଫେରାଇଛି ପୋଲିସ, ଯେଉଁଥିରେ ଜୋନ୍ 3ର 13 ମୋବାଇଲ୍ ଓ ଜୋନ୍ 4ର 7 ମୋବାଇଲ୍ ଫୋନ୍ ରହିଛି। ସର୍ବାଧିକ ଫୋନ୍ ବିଡ଼ାନାସୀ ଥାନା ଅଞ୍ଚଳରେ ରହିଛି। ପୋଲିସ ଅଧିକାରୀ ଓ ଟେକ୍ନିକାଲ୍ ଟିମ୍ର ମିଳିତ ଉଦ୍ୟମରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରି ଜିଲ୍ଲା ଓ ଜିଲ୍ଲା ବାହାରୁ ଏହି ଫୋନ୍ ଜବତ କରାଯାଇଛି ବୋଲି ବିଡ଼ାନାସୀ ଥାନାରେ ଆୟୋଜିତ ସମ୍ପତ୍ତି ଫେରସ୍ତ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଅତିରିକ୍ତ DCP ଅନିଲ କୁମାର ମିଶ୍ର। ପାଖାପାଖି ଆମର ଏ ଆଗରୁ କେସ୍ ସବୁ ହୋଇଛି, ସେ କେସ୍ରେ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଆଉ ବାକି ଯାହା ରହିଛି ତା ଆମେ ଧୀରେ ଧୀରେ ସେମାନଙ୍କୁ ମଧ୍ୟ ଟ୍ରେସ୍ କରୁଛୁ ଅପରାଧୀମାନଙ୍କୁ, ଆଉ ଫର୍ଦର ମଧ୍ୟ ମୋବାଇଲ୍ ରିକଭରି କରାଯାଇକି ଦିଆଯିବ। ଆଶା ଓ ବିଶ୍ୱାସ ହରାଇଥିବା ବ୍ୟକ୍ତି ଏବେ ନିଜର ମୋବାଇଲ୍ ପାଇଁ ବେଶ୍ ଖୁସି ଅଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।